पार ग्लास पानी आनिब। अरे देहटा कहीं थरुची, मुंडटा कहीं बुले अपनी 4 दिन है तुमको ज्वर, औषध पानी तो खाइलनी, पेट को मुठाए भी भल करी खाइलनी। सेतिरे सेई सकाळु पहरु बगीचारे गछ मूले माटी दबाकू पड़ुची। हे हटनाथ, हे कौन तुम विचार ठाकुरे? मंदिर जाई अधिया पड़ी संतान टे मागी थिली, हेले अनाथ संतान बोली जाकू कोळे नेली तारी पाई एते दोष हमकु भोगिबाकू पड़ुची। एई तमे तमे कांदुछ? मु कांदुनी पार, अमानिया लुह गुड़ाक मत उपहास कर चली जाउछंती। गला बेले मत विद्रूप करी कहउछंती, अरे हे हरप्रसाद तू पुओ जन्म करबी जे खाली लुह अर्जन करछि लुह। पार आमे कौन जीवन सारा एमती नरक जंत्रणा भोगिबा? हे गोटे कथा कहबी रखिबो। कौन कुआ? तमे बाबांकर से सुवर्ण मूर्तिटा रुद्र को देई दो न काई? नहीं, मुझे सुवर्ण मूर्तिटा गोटे अमनीषा हाथ दे पारिबिनी। तमे जानी न पार, सेटा मनीष नुह गोटे जानुआ। ए तमे तमे एठी टिके बसिलो, आगु बसो। देखो जेते जहा हेले भी से आमरी पुओ। तमे एठी बसो, मु तम पई ग्लास से पानी नै आछी। एठी बसो। क्षीर? हाँ। अरे गरम क्षीर पीवा लोक आमे नुहे पार, कहीं अदिनिया क्षीर पी देह खराब कर। तुमको मोर आनो जहा हो पछे ए क्षीर ग्लास से तुम पी दियो। नहीं नहीं पार, पी दियो। मु कहीं कथा मानो। अजो नो तुम तमर एते साहस मते न कही क्षीर ग्लास नेस न मारू मारू मार अरे कौन है जी? ए मानु को एमिति मारुच काहे की? इके रुहो। हो तमे रो कोन रोकुछ? नहीं कोन रोकुछ? तमे जानि छ मो बिना अनुमति रे तम पे रखता क्षीरटा को ए मनाने पी तोथली। तमे टिके रुहो, ए मानु को मो सवार करूचे। अरे मु तो गोड़ धरुची। रुद्र यतिकी भद्र ताठारो बेसी अभद्र। सुन, मो पाखरे रहिबाकु हेले मो नियम मानि चलिबाकु पड़िबो। ता नहले एमिति बुल्ला कुकुर परी पिटिबे।
ଗୋରୁ ଗାଈ ଭଳିଆ ମାଡ଼ ମାରୁଛୁ। ହେଲେ ହେଲେ ଏଇ ମୋ ଛାତିରୁ କ୍ଷୀର ପିଇ ତୁ ପରା ଏଡ଼ୁଟିଏ ହେଇଛୁ, ବଳୁଆ ହେଇଛୁ, ପୋଲିସ ହେଇଛୁ। ଶେଷରେ ଗୋଇଠା ମାରି ମାର ଋଣ ତୁ ଏମିତି ଭାବରେ ସୁଝିଦେଲୁ ରେ, ଏମିତି ଭାବରେ ସୁଝିଦେଲୁ। ଆରେ ବା ରେ ପୁଅ ବା, ଗୋଟାଏ ନିର୍ଲଜ ବାପ ଭଳିଆ ଜାହିର କରୁଥିବା ବାପା ନୁହଁରେ, ଗୋଟା ବୁଲା କୁକୁର। ଆଉ ତୁ ବାଡ଼ ମାରି ବୁଝେଇଦେଲୁ ବାପା ହବଟା ପାପରେ, ବାପା ହବଟା ମହାପାପ। ଶୁଣ, ତମ ମାନଙ୍କ ଲୁହ ଦେଖି ତରଳି ଯିବା ପୁଅ ଏ ରୁଦ୍ର ନୁହଁ। ଭଲରେ କହୁଛି, ସେ ସୁବର୍ଣ୍ଣ ନଟରାଜ ମୂର୍ତ୍ତି ମୋର ଦରକାର। ତା ନହେଲେ ଗରମ କ୍ଷୀର କଣ, ନିର୍ମାଲ୍ୟ ପାଣି ବି ଦେବିନି। କାହିଁକି ନା ମୁଁ ରୁଦ୍ର, ଯେତିକି ଭଦ୍ର ତାଠାରୁ ବେଶୀ ଅଭଦ୍ର। ହେଲା ହେଲା ବୋଉ, ଦିନ ଆସି ଏତେ ବେଳ ବାଜିଲାଣି, ତମେ ନ ଖାଇ ନ ପିଇ କାମ କରୁଛ, ଝାଡୁ ଝୁଡି ସବୁ ଏମିତି। ତାମାନେ କଣ ହେଇଛି ତମର? ନାଇଁ ରେ, ସେ କିଛି ନୁହେଁ। ତୋ ବାପା ବଗିଚାରେ ଗଛରେ ମାଟି ଦଉଥିଲେ ତ, ଗଛ ମୂଳେ ମାଟି ଦଉଥିଲେ। ଠିକ ଅଛି, ମୁଁ ଦେଖୁଛି ଆଜି। ଭାଉଜ ଭାଉଜ, ଏ ପୁଅ, ଏଠି ପାର୍ଟି କରନା ରେ, ଏଠି ପାର୍ଟି କରିବା ମନା, କାହାକୁ କୈଫତ ମାଗିବା ମନା। ଆରେ ଯେତେ ଶୀଘ୍ର ଆସିଛୁ ଏ ଘର ଛାଡ଼ି ପଳା, ଯା ଏଠୁ ପଳା। ହେରାଜ, ତୋ ପାଠ ପଢା କଣ ସରିଗଲା? ତୋ ଦେହ ପା ସବୁ ଭଲ ଅଛି ନା ବାବା? ଏ ବୋଉ, କାହିଁ ପଚାରିଲୁନି ତୋ ଦେହ ପା କେମିତି ଅଛି? କାହିଁକି ଲୋ ତୁ ଆମକୁ ଜନ୍ମ ଦେଉଥିଲୁ? କାହିଁକି ନିଜକୁ ଦୋଷୀ କରି ତିଳ ତିଳ କରି ଜାଳୁଛୁ? ଠିକ ଅଛି ଭାଉଜ, ଭାଉଜ ମୋ କଥା କଣ ଶୁଭୁନି ଭାଉଜ? नो कम्प्रोमाइज। अच्छा कौन है? काई डाकुछ? ଭାଉଜ, ଦିନ ଆସି ଗୋଟେ ବେଳ ବାଜିଲାଣି, ଏମାନେ ନ ଖାଇ ନ ପିଇ ଖଟୁଛନ୍ତି, ତମେ ମଣିଷ ନା ଜାନୁଆର? अच्छा ए माने खाई नाहंती ना केसर मिसा क्षीर पीछती। अरे ବୋହୁ ଆଜି ଆମକୁ ଏତେ କ୍ଷୀର ପିଇବାକୁ ଦେଇଛନ୍ତି ଯେ 4 ଦିନ ଆମକୁ ଆଉ ଭୋକ ହବନି। ତା ମାନେ ତମେ ମାନଙ୍କୁ ଠିକ ଅଛି, ଆଜି ମୁଁ ତୁମକୁ कौन करिवो? नि कौन करिवो? मारिबो मते? मारिबो? ହଁ ମାରିବି। ତୋର ଏତେ ସାହସ, ମୋ ସୁନ୍ଦରୀପୁରକୁ ହାତ ଉଠେଇ ଦେଲୁ? तोरे काटुची हाथ में फोड़ी हे गला मते। କାଟୁଥିବ, ଜୋରରେ ଭାଇ! କାଟୁଥିବ। ଆବେ, ମୋ ସୁନ୍ଦରୀ ଉପରକୁ ହାତ ଉଠେଇ ଦେଲୁ? ଭାଇ! ଆବେ ହାଣି ଦେବେ। ଆରେ ଟିକେ ଚୁପ୍ ହେଇଯା ରେ, ଟିକେ ଚୁପ୍ ହେଇଯା। କାହିଁକି ଚୁପ୍ ରହିବୁ? ଆପଣ ଚୁପ୍ ରହିପାରନ୍ତି, କିନ୍ତୁ ମୁଁ ରହିବିନି। ଯେମିତି ଆପଣ ପୁଅ ଜନ୍ମ କରି ଦୋଷ କରିଛନ୍ତି, କିନ୍ତୁ ମୁଁ ବାପର ପୁଅ, ମୁଁ ଚୁପ୍ ରହିପାରିବିନି। ଏ ପୁଅ, ଆରେ ପାର୍ଟି କରିନା ରେ, ନହେଲେ ସାହି ପଡ଼ିଶା ଲୋକ ସବୁ ଜାଣିବେ। ଚାଲନ୍ତୁ ସମସ୍ତେ, ଶୁଣନ୍ତୁ, ଘରର ବଡ଼ ପୁଅ
କେମିତି ତା ବାପା ମାଙ୍କ ପ୍ରତି ଅନ୍ୟାୟ କରୁଛି। नो कॉम्प्रोमाइज एकथा से कहउछती ना तमे कहउछ ସେମାନେ କହିପାରୁନାହାନ୍ତି କାରଣ ସେମାନଙ୍କ ଆଶା ବିଶ୍ୱାସ ତାଙ୍କ ସହିତ ପ୍ରତିଘାତ କରୁଛି, ତାଙ୍କୁ ପ୍ରତିଘାତ କରୁଛି ତାଙ୍କ ସହିତ। ସେ ଘର କୋଣରେ ବସି ଗୁମୁରି ଗୁମୁରି କାନ୍ଦୁଛି। ଆରେ ଏ ସବୁ କଣ ହଉଛି? ए सब नाटक होउचे नाटक आ ये नाटक तम पुआ करछती ନାଟକ ମୁଁ କରୁନି ଭାଉଜ, ନାଟକ ତମେ ମାନେ କରୁଛ। ଏ ନାଟକର କିଛି ଅନ୍ତ ଚାହୁଁଛି, ফাইনাল চাହୁଁଛି, ସମାଧାନ ଚାହୁଁଛି ମୁଁ। তাহলে ঠিক আছে, এইটি এই মুহূর্তে ফাইনাল হয়ে যাও। বাবা বউ ধরা সমস্তে বস। মু এই ঘরর বড় পয়সা বরে এই নিষ্পত্তি নউছি যে তুমি মতে একা জন্ম দেইন, দুইটা পুয়াকু জন্ম দেইছ, তেণু তুমি ভাগ বন্টা হব, এ ঘর বন্টা হব। ভিতর ঘর মোর আউ বাহার ঘর তোর। আউ তুমি দুইজন যাক ডিসিশন কর কিয়ে কা পাখরে রহিব। চলো ঘরা। चलो চুপ! ইয়ে কা ভাই ভাই মো রুদ্র যেতিকি ভদ্র তাঠারু বেশি অভদ্র। ପାର ଆଉ କଣ ଭାବୁଛ? ଭାବୁଛ ମତେ ବାହା ହୋଇ ବଡ଼ ଭୁଲ କରିଛ। କଣ ଆଜିଠୁ କଟି ପଡ଼ିଗଲା ପାର, କଣ ମୋ ସାଙ୍ଗରେ ଆଉ କଥା ହବନି ନା? ଏଇ ତମ ସାଙ୍ଗରେ କଥା ନ ହେଇ ମୁଁ କଣ କେବେ ରହିପାରିବି? ପାର ତମେ ପରା ମୋ କମଳ ଦେଶର ରାଜକୁମାର, ପାର ତମେ ମୋର ସପନର ସୌଦାଗର। ପାର ଆଉ ତମେ ତମେ ମୋ ନଈ ସେପାରି କନକ ଗୋରି, ଦରିଆ ପାରି ରାଜକୁମାରୀ। ତମେ ଜାଣିଛ ପାର, ଆମ ବାସର ରାତିରେ ତମେ ଦେଇଥିବା ଉପହାର ସେଇ ପାଟ ଓଢ଼ଣୀଟା ମୁଁ ଆଜି ପର୍ଯ୍ୟନ୍ତ ସାଇତି ରଖିଛି। ଆଉ ତମେ ଦେଇଥିବା ସେ ସିନ୍ଦୁର ଫରୁଆଟାକୁ ମୁଁ କଣ କୋଉଠି ହଜେଇ ଦେଇଛି? ପାର ଅତି ଯତ୍ନରେ ମୁଁ ତାକୁ ସାଇତି ରଖିଛି। ଭାଗ ହୋଇଗଲା ପାର, ସବୁ ଭାଗ ହୋଇଗଲା। ସିନ୍ଦୁର ପରୁଆ ଆଉ ପାଟ ଓଢ଼ଣୀର ବନ୍ଧନ ସରିଗଲା। ଭାବି ନବ, ଯୋଉ ବାସର ଦୀପକୁ ସାକ୍ଷୀ ରଖି ଆମେ ଆମ ଦାମ୍ପତ୍ୟ ଜୀବନ ଆରମ୍ଭ କରିଥିଲେ, ସେ ଦୀପର ଲେଲିହାନ ଶିକ୍ଷା ଦତ୍ତ ସେ ଆମକୁ ଜାଳି ପୋଡ଼ି ପାଉଛ କରିବେ। ସବୁ ସରିଗଲା। ଏ ଘରର ମୋହ ମାୟା ଆଦେଶର ଅଧିକାର ସବୁ ସରିଗଲା। ମୁଁ ଆଉ ବିରକ୍ତ ହେଇ ତମକୁ କହିବିନି, ଏଇ ନିଅ ତମର ଔଷଧ, ଯୁଆଡେ ନାଇଁ ସିଆଡେ ରଖି ଦଉଛ। ଆରେ ମୁଁ କାଲିଠୁ ଆଉ କାହାକୁ ଚା ରଖିପାରିବିନି, କି କାହାକୁ ମେଡିସିନ ପାଇଁ ବିରକ୍ତ ହେବିନି। ଏଇ ଆଉ କିଛି କୁହନି ତମେ, ମୁଁ ସହି ପାରିବିନି, ମୋ ଛାତି ଫାଟିଯିବ। ହେଇ ତମେ ଏଇଠି ଟିକେ ଅପେକ୍ଷା କର, ମୁଁ ତମର ଲୁଗାପଟା ଦିଟା ନେଇ ଆସୁଛି। ପାର ଆରେ ତା ମାନେ ମୋ ପାଇଁ ତମେ ମାଡ଼ ଭାଗଟା ଆଦରି ନେଲ। ହେଇ, ତମେ ପରା ମୋ କମଳ ଦେଶର ରାଜକୁମାର। ହେ ରାଜକୁମାର, ତମ କାନ୍ଧର ଏଇ ପୁରୁଣା ଗାମୁଛାଟା ଉପରେ ମୋର ଭାରି ଲୋଭ। ପାର
ଗାମୁଛାଟା ତମେ ମତେ ଦିଅନ୍ତନି। ଆଗକୁ ଆଗକୁ ଲୁହର ବନ୍ୟା ଆସିବାର ଅଛି। ଏଇ ଗାମୁଛାରେ ଲୁହ ପୋଛିଲେ ମତେ ଲାଗିବ ତମେ ମୋ ପାଖରେ ଥାଇ ମୋ ଲୁହ ପୋଛି ଦଉଛ। ପାର ଗୋଟେ କଥା କହିବି ରଖିବ? କାହିଁକି ମନ ହଉଛି ତମ କୋଳରେ ଟିକେ ମଥା ରଖି ଶୋଇପଡ଼। କାଳେ ମୋ ଭାଗ୍ୟରେ ଆଉ ମିଳିବ କି ନାହିଁ। ଆରେ କିଏ ଜାଣେ ମୋ ଭାଗ୍ୟରେ ଆଉ ଦୁଃଖ ସରିବ ନା ସୁଖ ଫେରିବ। ଖାଲି ଲୁହ ଆସିବ ପାର, ଖାଲି ଲୁହ। କାରଣ ମୁଁ ପରା ଜନ୍ମ ନେଇଛି କାନ୍ଦିବା ପାଇଁ। ସୃଷ୍ଟିର ନିୟମ